ମୁଁ ଆଜି ଗୋଟେ କିଛି ଛୋଟ କଥାଟା କହୁଛି, ଭଲ ଭାବେ ଶୁଣିବେ ଶେଷ ପର୍ଯ୍ୟନ୍ତ। ଆପଣଙ୍କୁ ଦୟାକରି କହୁଛି, ପିଲାଟେ ଜନ୍ମ ହେଲେ ଲାଳନ ପାଳନ ଦାୟିତ୍ୱ ହେଉଛି ଆମମାନଙ୍କର। ଆଗରୁ ଯେତେବେଳେ ଆମେ ଛୋଟ ଛୁଆ ଥିଲୁ କି ଯେକୌଣସି ପିଲା ଥିଲୁ, ଆଗେ ଯେତେବେଳେ ଆମେ ଜନ୍ମ ହେଉଥିଲୁ, ଆଗରୁ ଆମ ଜେଜେମା ହଉ ମା ହଉ ନେଇକି ଜନ୍ମ ହମୁ କିମ୍ବା ବୁଲେଇ କାଖେଇକି ନେଇକି ଆମକୁ ଖାଇବାକୁ ଦେଉଥିଲେ। ଏବେ କିନ୍ତୁ ସେ ଯୁଗ ନାହିଁ। ଏବେ ଦିନକୁ ଦିନ ମଡ଼େଲ ଯୁଗ ତିଆରି ହେଲାଣି। ପିଲାଟେ 7-8 ମାସ ପିଲାଟେ କାନ୍ଦିଲା ବେଳକୁ ନେଇକି ମୋବାଇଲଟେ ଧରେଇ ଦେଉଛନ୍ତି। ମୋବାଇଲ ଦେଖେଇକି ଖାଇବା ବ୍ୟବସ୍ଥା କରୁଛନ୍ତି, ମୋବାଇଲ ଦେଖେଇକି ପାଠ ବ୍ୟବସ୍ଥା ବି କରୁଛନ୍ତି, ମୋବାଇଲରେ ବହୁତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ଆମେ ଭାବୁଛନ୍ତି ବହୁତ ସହଜରେ କାମ ହେଇଯାଉଛି। ଆମ ବ୍ୟସ୍ତବହୁଳତା ଭିତରେ ପିଲାଙ୍କୁ ଆମେ ଯେମିତି ହଉ ଖୋଇବାକୁ ପଡ଼ିବ। ସିଏ ଯେମିତି ତା ସ୍ୱାଦ ଜାଣିପାରୁ ନ ଜାଣିପାରୁ, ସେ ପିଲାକୁ ଆମେ ଖୋଇଦେଲେ ଆମ କାମରେ ଆମେ ପଳେଇଲେ। ତାହା ସତ୍ତ୍ୱେ ପିଲା ଉପରେ ବହୁତ ପ୍ରଭାବ ପଡ଼ୁଛି। ଛୋଟ ପିଲାଙ୍କୁ ମୋବାଇଲ ଜମା ଦୂରେଇକି ରଖନ୍ତୁ। ମୋବାଇଲ ଗୋଟେ ଏମିତି ଜିନିଷ, ପିଲାଙ୍କ ଆଖି ଉପରେ ପ୍ରେସର ପଡ଼ିବ, ପିଲା ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଆସ୍ତେ ଆସ୍ତେ ଡିପ୍ରେସନକୁ ବି ପଳାଇବ। ପିଲା ନହେଲେ ଖାଇବ ନାହିଁ, ଜିଦି ଧରିକି ବସିବ, ମୋବାଇଲ ନହେଲେ ଖାଇବ ନାହିଁ। ତାପରେ ପାଠ ପଢ଼ାରେ ବି ତା ପାଇଁ ବି ଅସୁବିଧାରେ ହେବାକୁ ପଡ଼ିବ, ପାଠରେ ବି ମନ ରହିବ ନାହିଁ। କିନ୍ତୁ ଆମେ ଏତିକି, ଯେଉଁ ଗୁରୁଜନମାନେ ଅଛନ୍ତି ତାଙ୍କୁ ମୁଁ ଏତିକି ନିବେଦନ କରୁଛି, ଛୋଟ ପିଲାଙ୍କୁ କେବେ ମୋବାଇଲ ବ୍ୟବସ୍ଥା କରନ୍ତୁ ନାହିଁ। ତାପରେ ଆମେ ଯେତେ ବ୍ୟସ୍ତ ରହିଲେ କ'ଣ ହେବ, କିନ୍ତୁ ଆମ ପିଲା ହେଉଛି ଭବିଷ୍ୟତ। ଆମେ ସେଇ ସେଇ ଆମେ କିନ୍ତୁ ପ୍ରଥମ ପିଲାକୁ ଖରାପ ବାଟକୁ ନେଇଯାଉ। ତାପରେ ପିଲା ଯେତେ ଜାଣିପାରେ ସବୁ କିଛି, ମୋବାଇଲ ଧରି ଅଭ୍ୟାସ ହେଇଯାଏ, ଆମେ ସେତେବେଳେ ବାରଣ କରୁ, କାହିଁ ମୋବାଇଲ ଧରୁଛ? କିନ୍ତୁ ପ୍ରଥମତଃ ଆମକୁ ଅଭ୍ୟାସ କରାଇଥାଏ ଯେ ଆମେ କେମିତି, ଆମକୁ ଆଉ ସମୟ ନାହିଁ, ଆମକୁ ଟାଇମ୍ ନାହିଁ, କେମିତି ମୋବାଇଲ ଦେଖେଇବା, ପିଲାଙ୍କୁ ଖୋଇଦେବା, ପିଲା କାମ ସରିଯିବ, ତାପରେ ଆମେ କିଛି ରୋଷେଇବାସ କରିବା। ପିଲାଙ୍କୁ ମୋବାଇଲ ଧରା ଦେଇକି ଆମେ ରୋଷେଇବାସରେ ବ୍ୟସ୍ତ ରହିବା। ପିଲା ମୋବାଇଲ ଦେଖିଲା, ଆମେ ସେଇ ଅଭ୍ୟାସରେ ତାକୁ ବଡ଼ ହେଲା ପର୍ଯ୍ୟନ୍ତ ନେଇଥାଉ। ତ 10-12 ବର୍ଷ କି 15 ବର୍ଷ ହେଇଯାଏ, ସେ ଆଉ ମୋବାଇଲରେ ଅଭ୍ୟାସ ପରିଣତ ହେଇଯାଇଥିବ। ତାପରେ ଆମେ ଯେତେବେଳେ ପିଲା ଉପରେ ଚିଡ଼ିବା କି ରାଗିବା, ପିଲା ଓଲଟି ଆମ ଉପରେ ସେ ଚିଡ଼ିବ ଚିଡ଼ିବ ସିଏ, କିନ୍ତୁ ଆମ କଥା ବି ଆଉ ମାନିବ ନାହିଁ। ତ ଆମେ ଭୁଲ କରିବା ପ୍ରଥମତଃ, ପିଲାଙ୍କୁ ଦୋଷ ଦେବା ତାପରେ। ଆମେ ଆଉ ସେ ଭୁଲ କରିବା ପାଇଁ, ଆଉ ସେ ଭୁଲ କରିବା ପାଇଁ ଆମେ ଚେଷ୍ଟା କରିବା ନାହିଁ। ପିଲା ଯାହା ଖାଉଛି ଖାଉ, ଯେମିତି ଆମେ ଜନ୍ମ ମୁଁ ଦେଖେଇକି ଆମ ଆଈ ମା ଜେଜେମା ମାନେ କି କହୁଥିଲେ, ସେଇ ହିସାବରେ ପିଲାଙ୍କୁ ଖୁଆନ୍ତୁ। ସେ ସମୟ କିଛି କି କ'ଣ ପଳେଇଲା। ଏବେ ଆମେ ଦିନକୁ ଦିନ ନିଜକୁ ନିଜେ ଆମେ କୌଣସି ପରିସ୍ଥିତିରେ ଆମେ ଖରାପ ଆଡ଼କୁ ପଳାଉଛୁ। କିନ୍ତୁ ଜାଣି ଶୁଣିକି ଏମିତି ଯିବା କଥା ବି ଠିକ୍ ନୁହଁ। ଠାରୁ ସଂକଳ୍ପ ନେବା, ମୁଁ କହୁଛି ମୋ ଭିଡ଼ିଓ ମାଧ୍ୟମରେ, ଯେଉଁମାନଙ୍କର ଛୋଟ ପିଲା ଅଛନ୍ତି ତାଙ୍କୁ ମୋବାଇଲ ଅଭ୍ୟାସ କରନ୍ତୁ ନାହିଁ। ବରଂ ସେ ଦିନେ 2 ଦିନ କି 4 ଦିନ ଖାଇବନି, ଅସୁବିଧା କରିବ, କାନ୍ଦିବ, ତାକୁ ଟିକେ ଆଭଏଡ଼ କରିଯିବେ, ଦୂରେଇ ଦେବେ ମୋବାଇଲ ଠାରୁ। ତାପରେ ଦେଖିବେ ସେ ଆପେ ଆପେ ଖାଇବ, ସେ ବି ଆପଣଙ୍କୁ ଆଉ ଅସୁବିଧାରେ ପକାଇବ ନାହିଁ। କୁହନ୍ତୁ, ଆମେ ତ ନିଜେ ଆମେ ଯାହା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆଖି ଗୋଟେ ଏମିତିଆ ଜିନିଷ, ମୂଲ୍ୟବାନ ଜିନିଷ ଆମର, ସିଏ ବି ଖରାପ ହେବାକୁ ବସିଲାଣି ଏ ପିଲାଙ୍କ ପାଇଁ। ମେଣ୍ଟାଲିଟି ବି ପ୍ରେସର ରହୁଛି। ଏତେ ଅସୁବିଧା ହେଲେ ଆମକୁ ସବୁଥିରେ ଧ୍ୟାନ ଦେବାକୁ ପଡ଼ିବ। ମୁଁ ଦେଖୁଛି ପ୍ରାୟ ଟିଭି ହଉ, ମୋବାଇଲ, ୟୁଟ୍ୟୁବ୍ ହଉ, ଯେଉଁଥିରେ ହଉ, ପିଲା ପ୍ରାୟ ମୋବାଇଲ ଦେଖି ଖାଉଛନ୍ତି, ପିଉଛନ୍ତି, ପାଠ ପଢ଼ୁଛନ୍ତି, ସବୁ ମୋବାଇଲ ଉପରେ ନିର୍ଭର କରୁଛନ୍ତି। ତାଠାରୁ ଦୂରେଇକି ରଖନ୍ତୁ। ସେଥିରେ ସେ ଲିପ୍ତ ରହିଗଲା ପରେ ସେ ଗୋଟେ ଡିପ୍ରେସନକୁ ପଳେଇ ଆସୁଛି। ଆମେ ଆଉ ସେମିତି ଭୁଲ କରିବା ନାହିଁ। ଆଜିଠାରୁ ସଂକଳ୍ପ ନେବା, ଯେମିତି ଛୋଟ ପିଲାଙ୍କ ମୋବାଇଲ ଧରାଇବା ନାହିଁ। ମୋ କଥାକୁ ଆପଣ ସେୟାର କରିବେ, କମେଣ୍ଟ କରିବେ। ଯଦି ଭୁଲ ହେଇଥାଏ କ୍ଷମା କରିଦେବେ। ନମସ୍କାର, ଜୟ ଜଗନ୍ନାଥ, ରହିଲି। ମୋ କଥା ଆପଣଙ୍କୁ ଭଲ ଲାଗିଥିବ କି ନାହିଁ ମୁଁ କହିପାରୁନି। ମୁଁ ଆପଣଙ୍କୁ ଏ ପିଲାଙ୍କ କଥା, ଛୋଟ ପିଲାଙ୍କ କଥା କହିଲି, ଯେହେତୁ ସିଏ ଆମର ଭବିଷ୍ୟତ ଆଗାମୀ। ସେଥିପାଇଁ ଆପଣଙ୍କୁ ମୁଁ ଛୋଟ ପିଲାଙ୍କ କଥା କହୁଛି, ମୋବାଇଲ ଠାରୁ ତାକୁ ଆପଣ ଦୂରେଇକି ରଖନ୍ତୁ।